କାକେରା ପିଠା ଅଲମୋଷ୍ଟ ସମସ୍ତଙ୍କ ପ୍ରିୟ ହେଇଥିବ ମୁଁ ଜାଣିଛି। ତାହା ପୁଣି ଛେନା, ନଡ଼ିଆ ଆଉ ଗୁଡ଼ର ପୁର। ତ ପ୍ରୋସେସ୍ ତ ସମସ୍ତଙ୍କୁ ଜଣା କେମିତି କ'ଣ ପିଠା ହୁଏ। ତ ଏଠି ପାଣି ଗରମ ହେଲା ପରେ ମୁଁ ପାନ ମଧୁରୀ ନେଇଛି, ଲୁଣ ନେଇଛି ଆଉ ଚିନି ନେଇଛି। ପାନ ମଧୁରୀ ବାସ୍ନା ପିଠାରେ ବଢ଼ିଆ ଆସେ। ଆଉ ପାଣି ଫୁଟିଲା ପରେ ସୁଜି ପକାଇବେ ଆଉ ସୁଜିକୁ କଣ୍ଟିନ୍ୟୁଅସଲି ଗୋଳେଇବେ, ନହେଲେ ସୁଜି ବିଣ୍ଡା ବାନ୍ଧିଯିବ, ଚକଲା ନିଜ ହାତକୁ ହିଁ କଷ୍ଟ ହେବ। ଏବେ ଆଣ ଟିକେ କଞ୍ଚା ଦେଖାଯାଉଛି ନା, ଗରମ ଅଛି, ଥଣ୍ଡା ହେଇଗଲା ପରେ ସେ ଅଟୋମେଟିକ୍ ହେଇଯିବ। ଆଉ ଏପଟରେ ମୁଁ ପୁର ପାଇଁ ନେଇଛି ନଡ଼ିଆ, ଆଉ ଇଏ ହେଉଛି ଆମର ଦହି ଛେନା। ପିଠାପଣାରେ କାହାକୁ ଦହି ଛେନା ପସନ୍ଦ ମୋତେ ନିହାତି କହିବେ। ତ ମୁଁ ଏଠି ଛେନା ଆଉ ନଡ଼ିଆକୁ ଗୋଳେଇକି ରଖିଛି, ଆଉ ଚିନି ବଦଳରେ ମୁଁ ନେଇଛି ଗୁଡ଼। ପୁରରେ ଗୁଡ଼ର ବାସ୍ନା ବଢ଼ିଆ ହୁଏ। ତ ଏକା ସାଙ୍ଗରେ ଛେନା, ନଡ଼ିଆ, ଗୁଡ଼କୁ ଗୋଳେଇ ଦେବେ ଆଉ କଡ଼େଇ ଉପରେ ବସେଇ ଦେବେ। ଆଉ ବାସ୍ନା ପାଇଁ ମୁଁ ନେଇଛି ଗୁଜୁରାତି, ଅଦା ଆଉ ଗୋଲମରିଚ ଗୁଣ୍ଡ, ତାକୁ ପକେଇଛି ପୁର ଉପରେ। ଆଉ ଲାଷ୍ଟକୁ ଟିକେ ଗୁଆ ଘିଅ ପକେଇଛି। ବଢ଼ିଆ ବାସ୍ନା ହେଉଥିଲା, ଘର ପୁରା ମହକୁଥିଲା। ଆଉ ଏପଟରେ ମୁଁ ଆଣକୁ ଚକଡ଼ିକି ଥୋଇ ଦେଇଛି। ଆଉ ପୁର ଦେଖି ଆପଣଙ୍କୁ ଲୋଭ ହେଉଛି ନା? ତ ମୋର ମନେ ଅଛି, ଆମ ଘରେ ପିଠା ପିଠା ହେଲେ ମୁଁ ଆମେ ସବୁ ପୁର ଆଗେ ଖାଇଯାଉ। ଘରେ ପାଟି କରନ୍ତି, ରଖ ପୁର, ପିଠାକୁ ହେବନି, କିନ୍ତୁ ଆମେ ଆଗେ ସବୁ ପୁର ଖାଇଦେଉ। ତ ଏପଟେ ପିଠାକୁ ଯିବେନି। ପିଠା ମୁଁ ଗଢ଼ିଛି, ମୁଁ ମାନୁଛି ପିଠା ଖରାପ ହେଇଛି। ତ ମୋତେ ଭଲସେ ଗଢ଼ି ଆସେନି, ତ ମୁଁ ଖାଇବି, ତ ଯେମିତି ହେଇଛି ଚଳିବ, ସେଥିରେ କିଛି କମ୍ପ୍ରମାଇଜ୍ ନାହିଁ। ତ ଏପଟରେ ତେଲ ଗରମ ହେଲା ଆଉ ପିଠାକୁ ଗୋଟେ ଗୋଟେ କରି ପକାଇବ। ଆଉ ପିଠାର ଯେଉଁ ପାର୍ଟଟା ତେଲରେ ନ ବୁଡ଼ିଥିବ ସେ ପାର୍ଟ ଫାଟିଯିବ, ତ ତା ଉପରେ ତେଲ ପକାଇବେ। ମୋର ଗୋଟେ ପିଠା ଏମିତି ଫାଟି ଯାଇଥିଲା, ତ ତେଲରେ ସବୁ ଯାକ ମିଶି ଯାଇଥିଲା ସବୁଯାକ ପୁର। ତ ଯାହା ଯେମିତି ହଉ ମ୍ୟାନେଜ୍ କରି କଲି। ଆଉ ଏ ଗୋଟେ ପିଠା କେତେ ଟଙ୍କା ବିକ୍ରି ହେବ କହିବେ ମୋତେ। ଆଉ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଆଉ ଲାଇକ୍ ନିହାତି।